ନମସ୍କାର। ଯେତେବେଳେ କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସେ, ସେତେବେଳେ ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କୁ ଖୋଜନ୍ତି, ନବୀନ ପଟ୍ଟନାୟକଙ୍କୁ ଝୁରନ୍ତି, ନବୀନ ପଟ୍ଟନାୟକଙ୍କୁ ମନେ ପକାନ୍ତି। କାହିଁ ଜାଣିଛନ୍ତି? ଗୋଟେ ଅଭାବୀ ଓଡ଼ିଶାରୁ ଗୋଟେ ପ୍ରଭାବୀ ଓଡ଼ିଶା କରିଛନ୍ତି ନବୀନ ପଟ୍ଟନାୟକ। ଯେତେବେଳେ ଆମେ 99 ମହାବାତ୍ୟାରେ କରାଳ କାୟ ଭିତରେ ଆମେ ଦେଖିଛୁ, ସେତେବେଳେ ଆମ ପାଖରେ ଗୋଟେ କଟର ମେସିନ୍ ମଧ୍ୟ ନଥିଲା, ଆମ ପାଖରେ କୌଣସି ସାଧନ ନଥିଲା। କିନ୍ତୁ ଓଡ଼ିଶାକୁ ଏଭଳି ଏକ ସିଚୁଏସନ ଆଣି ନବୀନ ପଟ୍ଟନାୟକ ଠିଆ କରିଲେ, ଯୋଉଥିପାଇଁ ଡିଜାଷ୍ଟର ମ୍ୟାନେଜମେଣ୍ଟ, ମାନେ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନରେ ଓଡ଼ିଶା ସମଗ୍ର ଭାରତ ବର୍ଷ ନୁହେଁ, ବିଶ୍ୱରେ ମଧ୍ୟ ଏକ ନମ୍ବର ହେଇପାରିଲା। ଆଖି ଖୋଲିଦେଲା ସମସ୍ତଙ୍କର। ବନ୍ୟା ବାତ୍ୟାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ ପୂର୍ବରୁ ନବୀନ ପଟ୍ଟନାୟକର ଟିମ୍ ପୁରା ପ୍ରସ୍ତୁତ ହେଇକି ଥାନ୍ତି। କେମିତି ଡ୍ରାଇ ଖାଇବାଠୁ, କୁକ୍ଡ ଫୁଡଠୁ ଆରମ୍ଭ କରି, କ୍ୟାଣ୍ଡେଲଠୁ ଆରମ୍ଭ କରି, ବିଭିନ୍ନ ପ୍ରକାର ମେଡିସିନଠୁ ଆରମ୍ଭ କରି, ଖାସ କରିକି ଯେତେବେଳେ ଫ୍ଲଡ୍ ହୁଏ, ସାପ କାମୁଡା ଇଞ୍ଜେକ୍ସନ ପର୍ଯ୍ୟନ୍ତ ସବୁ ଜାଗାରେ ସବୁ ଥାଏ। ଏସଆରସି, ସ୍ପେଶାଲ ରିଲିଫ କମିଶନରଙ୍କୁ ମଧ୍ୟ ତାଗିଦ କରାଯାଇଥାଏ। 24x7 hour war ରୁମ୍ରେ ସମସ୍ତେ ସବୁବେଳେ ବସିଥାନ୍ତି। କିନ୍ତୁ ଲଜ୍ଜା ଲାଗୁଛି କହିବା ପାଇଁ, ସରମ ଲାଗୁଛି କହିବା ପାଇଁ ଯେ ମୁଣ୍ଡ ତଳକୁ ହେଇଯାଉଛି ଯେ ଓଡ଼ିଶାର, ଯେ ଓଡ଼ିଶାରେ ଗୋଟେ ଏଭଳି ଅପାରଗ ସରକାର ଅଛି ଯେ ଆଜି ଓଡ଼ିଶାର ଅର୍ଦ୍ଧାଧିକ ଜିଲ୍ଲା, ମାନେ ଅଧାରୁ ଅଧିକ ଜିଲ୍ଲା ଆଜି ଜଳାର୍ଣ୍ଣବ। ଆଜି ବନ୍ୟା ପରିସ୍ଥିତି ସଙ୍କଟ, ମାନେ ଏମିତି ଉତ୍କଟଜନକ ବନ୍ୟା ପରିସ୍ଥିତି, ଘାଇ ମାନେ ଭାଙ୍ଗି ଯାଉଛି, ରାସ୍ତା ଭାଙ୍ଗି ଯାଉଛି। ତାପରେ ମଧ୍ୟ ଯଦି ମୁଁ କହିବି ଯେ ଆଜି ଓଡ଼ିଶାରେ ପ୍ରସ୍ତୁତି ନାହିଁ, ସିଏ ଅଲଗା କଥା। ଆଉ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଖାଲି ମାନେ ଇଟିଂ ଇଟିଂ, ମିଟିଂ ନାଁରେ ଇଟିଂ ଇଟିଂ କରିବା ପାଇଁ ଦିଲ୍ଲୀରେ ଆସିକି ହାଜର। ଏ ହଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଏ ହଉଛନ୍ତି ଓଡ଼ିଶାର ଇଏ। ଆପଣ ଜାଣିଥାନ୍ତୁ, ଶରତ ସାହୁ ଯିଏ ପାଣିପାଗ ବିଶେଷଜ୍ଞ, ତାଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଖିବେ। ଯେତେବେଳେ ପ୍ରଥମ ଥର ସେ ନବୀନ ପଟ୍ଟନାୟକ ଭେଟିଥିଲେ, ନବୀନ ପଟ୍ଟନାୟକ ଫାଷ୍ଟ କହିଥିଲେ ଓଡ଼ିଶାକୁ କୋଉଭଳି ଭାବରେ ଡିଜାଷ୍ଟର ମୁକ୍ତ, ମାନେ ବିପର୍ଯ୍ୟୟ ଯୋଉ ଆମର ରହୁଛି, ତାକୁ କେମିତି ପ୍ରଶମନ କରାଯାଇପାରିବ, ତାକୁ ଆଗେ ହିଁ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। କେବେ କେତେ ବି ଆପଣ ଦେଖି ଦିଅନ୍ତୁ, କିନ୍ତୁ ଏ ସରକାର ଏଭଳି ଅପାରଗ ସରକାର। ଆଙ୍କ ସମୟରେ ଯେତେ ମାନେ ବର୍ଷା ଆସିଛି, ଚାଷୀମାନେ ହନ୍ତସନ୍ତ ହୋଇଛନ୍ତି, ଚାଷୀମାନେ ଆତ୍ମହତ୍ୟା କରିଛନ୍ତି, ଫସଲ ନଷ୍ଟ ହେଇଛି। ଗୋଟିଏ ବାତ୍ୟା ଆସିଥିଲା ଦାନା। ଇଏ ଦାନାରେ ମଧ୍ୟ ଦାନା ଗଣ୍ଡେ ଦେଇପାରିଲେ ନାହିଁ। ଚୁଡ଼ା ଏତିକି ଏତିକି ଦେଇଥିଲେ, 100 ଗ୍ରାମ ଲେଖା ଚୁଡ଼ା ଆଉ କଞ୍ଚା କଦଳୀ ଦେଇଥିଲେ ଖାଇବା ପାଇଁ ଚୁଡ଼ା ସାଙ୍ଗରେ। ଟିକେ ଲଜ୍ଜା ଅଛି। ତଥାପି ମଧ୍ୟ ଏମାନେ ମାନେ ଚେତି ପାରିଲେ ନାହିଁ। ଆଜି ବି ମଧ୍ୟ ସେଇ ଅବସ୍ଥା। 220 ଗ୍ରାମ, 30 ଗ୍ରାମ ଚୁଡ଼ା ଦେଇ ଦେଇକିନା ନିଜେ ଝାଡି ଝୁଡି ହେଇକି କୋଉଠି ବସିଛନ୍ତି। ମେଜର ଜାଗାରେ ଆଜ୍ଞା, ମେଜର ଜାଗାରେ ଆଜ୍ଞା ସାପ କାମୁଡା ଇଞ୍ଜେକ୍ସନ ନାହିଁ। ମେଜର ଜାଗାରେ ଆଜ୍ଞା ଯଦି ମୁଁ କହିବି, ନା ଡ୍ରାଏ ଖାଇବା ଅଛି, ନା ଲାଇନ୍ କ୍ୟାଣ୍ଡେଲ ଅଛି, ନା କିଛି ଅଛି। ଆଉ ସରକାର ଆଜି ମାନେ ଆସିକିନା କଣ ଦିଲ୍ଲୀରେ ପଡିକିନା ଭୋଜି ଖାଇବାରେ ବ୍ୟସ୍ତ। ଇଟିଂ ଇଟିଂ, ଫିଷ୍ଟ ଆଉ ମିଟିଂ, ଇଏ ହଉଛି ସରକାର। କାହିଁ ରାମଚନ୍ଦ୍ର ଆଉ କାହିଁ, ଆପଣ ବୁଝିପାରୁଥିବେ, ମୋର କହିବାର ଆବଶ୍ୟକତା ନାହିଁ। ବୁଝନ୍ତୁ, ଥରେ ଚିନ୍ତା କରନ୍ତୁ, ଓଡ଼ିଶାବାସୀ କାହିଁକି ନବୀନ ପଟ୍ଟନାୟକ ଖୋଜୁଛନ୍ତି, କାହିଁକି ନବୀନ ପଟ୍ଟନାୟକ 24x7 hour ମାନେ ଗୋଟେ ୱାର ରୁମ୍ କରିକି ରଖିଥିଲେ। ଆଉ ଇଏ ସରକାରରେ କିଏ କାହା ବାଟରେ କେମିତି କଣ କରୁଛି, ସେଇଟା ଆପଣମାନେ ଦେଖିପାରୁଥିବେ ଏବଂ ଜାଣିପାରୁଥିବେ। ଇଏ ତ ହଉଛି ଲୋକଙ୍କ ସରକାର। ନିଜେ ନିଜେ ଇଏ କାହିଁ ବୁଝିବ? ଇଏ କାହିଁ ବୁଝିବେ ଲୋକଙ୍କ କଥା? ଇଏ ହେଲେ ଯନ୍ତ୍ରଚାଳିତ ସରକାର, ଇଭିଏମ୍ ସରକାର। ତେଣୁ ଇଭିଏମ୍ ସରକାର, ଲୋକ ଆଜି ନିଜେ ଚିନ୍ତା କରନ୍ତୁ କଣ ହରେଇଛନ୍ତି, କଣ ହରେଇଛନ୍ତି। ନମସ୍କାର।